ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିର ଏହି ଭିଡ଼ିଓରେ କ'ଣ ରହିଛି, ଦେଖିବା ଚାଲନ୍ତୁ। ସମସ୍ତେ ଜାଣିଛନ୍ତି, ଆମ ଜିପିଏଲ୍ଏଫ୍ରୁ ଏସ୍ଏଚ୍ଜିକୁ ସିଆଇଏଫ୍, ସିଇଏଫ୍ ଓ ପିଏମ୍ଏଫ୍ଏମ୍ଇ ଇତ୍ୟାଦି ଋଣ ପ୍ରଦାନ କରାଯାଉଛି ଓ ଆଞ୍ଚଳିକ ମଞ୍ଚରୁ ଭିଆର୍ଏଫ୍ ଋଣ ପ୍ରଦାନ ଏସ୍ଏଚ୍ଜି ସଦସ୍ୟଙ୍କୁ କରାଯାଉଛି। ଋଣ ପ୍ରଦାନ କରିସାରିଲା ପରେ ଆମେ ଯଦି ତାହାର ହିସାବ ପ୍ରତି ମାସରେ ନ ରଖିବା, ତାହେଲେ ଅଡ଼ିଟ୍ ସମୟରେ ହଇରାଣ ହେବା ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଆମକୁ ମାସିକ ଋଣ ପରିଶୋଧ ବିବରଣୀ ଖାତା ଲେଖିବା। ତେଣୁ ମୁଁ ଏହି ଭିଡ଼ିଓରେ ମାସିକ ଋଣ ପରିଶୋଧ ବିବରଣୀ କିପରି ଲେଖାଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ବୁଝାଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ତାହାର ମତାମତ ନିଶ୍ଚିତ ଦେବେ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାସିକ ଋଣ ପରିଶୋଧ ବିବରଣୀର ପେଜ୍ ଆସିଯାଇଛି। ଦେଖନ୍ତୁ, ପ୍ରଥମେ କ'ଣ ଅଛି ଦେଖିବା। ପ୍ରଥମେ କ୍ରମିକ ସଂଖ୍ୟା ବା ସିରିଏଲ୍ ନମ୍ବର ଅଛି। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ। ଯଦି ଆମେ ସିଏଲ୍ଏଫ୍ର କରିବା, ସଦସ୍ୟଙ୍କ ନାମ ଲେଖିବା। ତାପରେ ଗୋଷ୍ଠୀର କୋଡ଼୍, ଯଦି ସିଏଲ୍ଏଫ୍ର କରିବା, ସଦସ୍ୟଙ୍କ କୋଡ଼୍। ମୋଟ ବକେୟା ଋଣର ପରିମାଣ। ଯଦି ଆମେ ଜୁଲାଇ ମାସରେ ଲେଖୁଛେ ଖାତା, ତାହେଲେ ଜୁଲାଇ ମାସ ସୁଦ୍ଧା ସେଇ ବ୍ୟକ୍ତି ବା ସେଇ ସଦସ୍ୟ ବା ଏସ୍ଏଚ୍ଜି ଉପରେ ଯେତିକି ଟଙ୍କା ଥିବ, ମୋଟ ବକେୟା ଋଣରେ ପଡ଼ିବ। ତାପରେ ଚଳିତ ମାସର ଦେୟ, ସୁଧ କେତେ ଦେବାକୁ ଅଛି, ମୂଳଧନ କେତେ ଦେବାକୁ ଅଛି, କିସ୍ତି ଅନୁସାରେ ଆପଣ ପକାଇବେ, ତାଙ୍କର ଯେତିକି ସୁଧ ଆଉ ମୂଳଧନ ହେଉଥିବ। ତାପରେ ମୋଟ, ତାପରେ ବକେୟା ଋଣର ପରିଶୋଧ। ଯଦି ଆମେ ଜୁଲାଇ ମାସର କରୁଛେ, ତାହେଲେ ଜୁଲାଇ ମାସରେ ସେ କେତେ ପରିଶୋଧ କଲେ, ସୁଧ ବାବଦକୁ କେତେ, ମୂଳଧନ ବାବଦକୁ କେତେ, ମୋଟ କେତେ ହେଲା, ତାହାକୁ ଆଡ଼୍ କରି ମୋଟ କଲମରେ ପକାଇବା। ତାପରେ ଦେଖନ୍ତୁ, ଦେୟ ବାକି। ତାଙ୍କର ଯେତିକି ଟଙ୍କା ଦେବାକୁ ଥିଲା, ସେଇଥିରୁ ସେ କେତେ ଦେଲେ ଆଉ କେତେ ରହିଲା, ସୁଧ କେତେ ରହିଲା, ମୂଳଧନ କେତେ ରହିଲା। ତାପରେ ମୋଟ ବାକି ଟଙ୍କାରେ। ତାଙ୍କ ଉପରେ ଯଦି 20,000 ଟଙ୍କା ଥିଲା, ସେ 5,000 ସୁଝି ସାରିଲା ପରେ ଏଠାରେ 15,000 ଟଙ୍କା ପଡ଼ିବ ମୋଟ ଋଣ ବାକି ଟଙ୍କାରେ। ମୁଁ ବର୍ତ୍ତମାନ ଗୋଟେ ଏସ୍ଏଚ୍ଜିର ଲାଇଭ୍ ଆକାରରେ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଗୋଟିଏ ଏସ୍ଏଚ୍ଜିର ମୂଳଧନ ବାବଦକୁ 40,000 ଟଙ୍କା ଅଛି। ତା'ର ସୁଧ 400 ଓ 5,000 ଟଙ୍କା ମୂଳ ଚଳିତ ମାସର ଦେୟ ପାଇଁ ଅଛି। ତାପରେ ସେ ସୁଝିଛି 4,000 ସୁଧ ଓ 5,000 ମୂଳଧନ। ଟୋଟାଲ୍ 5,400 ସୁଝିଲା। ତାପରେ ଆଉ 35,000 ଟଙ୍କା ମୂଳଧନ ରହିଲା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।